ମନ୍ତ୍ର ସାଧନାର ପୀଠ ସୁବର୍ଣ୍ଣପୁର ସ୍ତମ୍ଭେଶ୍ୱରୀ ଉପାସନାର ଏହି ମାଟିରେ ରାଜା ରାଜୁଡ଼ା ଅମଳରୁ ସାତ ପରମ୍ପରାରେ ପାଳିତ ହୋଇଆସୁଛି ବଳିଯାତ୍ରା। ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳୀ ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବଶକ୍ତି ପ୍ରକଟିତ ହୁଏ। ଖଉଳ ଗାତର ମାଟି ବରୁଆର ନାଭି ମଣ୍ଡଳରେ ଦେଇ ପୁରୋହିତ ମହାବଳୀ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଷୋହଳ ଭରଣୀ ବାଦ୍ୟରେ ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳାଧଳା ଛତ୍ର ଧରି ଚେପ୍ଟା ଢୋଲରେ ଛିଡ଼ା ହୋଇ ଦହି ଦହନାରେ ମହମହ ବାସୁଥିବା ବରୁଆର ଚୂଳାବୁନ୍ଧା କାର୍ଯ୍ୟରେ ସମାପିତ ହୋଇଥାଏ ଏହି ମହାନବମୀ ବଳି। ରାଜା ରାଜୁଡ଼ା ଅମଳରୁ ଚାଲିଆସୁଥିବା ଏହି ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ତନ୍ତ୍ରମାଟି ସୁବର୍ଣ୍ଣପୁରରେ। କିନ୍ତୁ ଆଜି ଗୋଟେ ଜିନିଷ ଶିଖିବା ପାଇଲି ଯେ ବଳି ବୋଲି ଏଇଟା ନୁହେଁ ସେ କାହାକେ କଟାଯାଉ ହଣା କଟା କରାଯାଉ। ଗୋଟେ ବଳି ବୋଲି ଏଇଟା ହେଉଛି ଗୋଟେ, ତ ଏଇଟା ଗୋଟେ ବିଷୟ ଆଜି ବହୁତ ବଢ଼ିଆ ଜାଣିଲି ଯେ ବଳି ବୋଲି ହେଉଛି ସମର୍ପଣ ଆଜ୍ଞା। ମାନେ ଆପଣ ସେଇଟା ମନର ଗୋଟେ ଭାବନା ହଉ କି ଗୋଟେ ଚିନ୍ତା ହଉ, ଏଇଟା ବି ଯଦି ମା ଆଗରେ ଆପଣ ଦେଇଦେଲେ ସମର୍ପଣ କରିଦେଲେ ବୋଲେ ସେଇଟା ହେଉଛି ବଳି। ମନ୍ତ୍ର ଯନ୍ତ୍ର ତନ୍ତ୍ର ପୀଠ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ସୁବର୍ଣ୍ଣପୁର ମାଟିରେ ଅଷ୍ଟମ ନବମ ଶତାବ୍ଦୀରୁ ତାନ୍ତ୍ରିକ ପରମ୍ପରା ଅନୁଯାୟୀ ବଳିଯାତ୍ରା ମହାନ ପର୍ବ ପାଳିତ ହୋଇ ଆସୁଛି। ତେବେ ଆଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଷୋହଳ ଦିବସ ଧରି ଷୋହଳ ସମ୍ପ୍ରଦାୟ ମାଧ୍ୟମରେ ଷୋହଳ ଭରଣୀ ବାଦ୍ୟର ତାଳେ ତାଳେ ଏବଂ ଷୋଡ଼ଶ ଉପଚାରରେ ଏହି ସୋନପୁର ମାଟିରେ ବଳିଯାତ୍ରା ପର୍ବ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସର ଅମାବାସ୍ୟା ଠାରୁ ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି ନଅ ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳିଯାତ୍ରା। ଆଉ ଏହି ବଳି ଭିତରେ ମହାବଳି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ବଳିଯାତ୍ରାରେ ଛତିଶ ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। ଅନ୍ୟତ୍ର ବଳି କହିଲେ ଛାଗ ବା ମହିଷୀକୁ କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳିଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ। ଆଜି ରାତି ନବମୀ ତିଥି 8ଟାରେ ପ୍ରବେଶ କରିବ, ଏଣୁ ମହାନବମୀ ବଳି ଖମ୍ବେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହେବ। ଅମାବାସ୍ୟା ଠାରୁ ଅଷ୍ଟମୀ ତିଥି ପର୍ଯ୍ୟନ୍ତ ସମଲେଶ୍ୱରୀଙ୍କର ଆଦେଶରେ ସମଲେଶ୍ୱରୀଙ୍କର ଫୁଲ ପ୍ରସାଦ ନେଇ ଆମେ ବୁଢ଼ାରଜା, ବୁଢ଼ୀ ସମଲେଇ, ଦୁର୍ଗାଦେବୀ, ଭୁବନେଶ୍ୱରୀ ଦେବୀ ସମେତ ସହରର ଅଷ୍ଟଚଣ୍ଡୀ ସମେତ ସହରର ସବୁ ଦେବାଦେବୀ ନିମନ୍ତ୍ରିତ ହୋଇକରି ସମଲେଇ ମନ୍ଦିରରେ ପହଞ୍ଚି ସାରିଲେନ। ଆଜି ରାତି 12ଟା ପରେ ଆମେ ମହାବଳି ଯାତ୍ରା ପାଇଁ ଖମେଶ୍ୱରୀ ମନ୍ଦିରକୁ ଯିବୁ। ହେଉଛି ମୁଖ୍ୟ ବଳି, ଏଇଟା ଆଶ୍ୱିନ ମାସର ବଳିଯାତ୍ରାରେ ସୋନପୁରର ମହାନବମୀ ବଳି ହେଉଛି ମୁଖ୍ୟ ବଳି। ଏଥିରେ ବଳିଯାତ୍ରାରେ ମୁଁ ବରୁଆ ହିସାବରେ ପରିବେଷଣ କରସି ଏବଂ ପୁରୋହିତଙ୍କର ଯନ୍ତ୍ରରେ ବରୁଆକୁ ପରିବେଷଣ କରସନ୍ ଆର୍ ମନ୍ତ୍ର ପ୍ରଯୋଗ କରସନ୍। ତାପରେ ସୁଲଭନି ବାଜା ବାଜିଲେ ମା ନୃତ୍ୟରତ ହେସନ୍। ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପ୍ରୟୋଗଶାଳା ଭାବରେ ପରିଚିତ ସୁବର୍ଣ୍ଣପୁରରେ ଅନେକ ଗୋପନୀୟ ଯନ୍ତ୍ର ଓ ତତ୍ ସମ୍ପର୍କିତ ମନ୍ତ୍ରରେ ମହାବଳୀ ଯାତ୍ରା ପାଳନ ହୁଏ କେଉଁ ଆବାହମାନ କାଳରୁ। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।